ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ PREW ସିଭିଲ ମେନ୍ ରିକ୍ରୁଟମେଣ୍ଟ ଆପଣମାନଙ୍କର ଯେଉଁ ଆନ୍ସର୍ କି ଆସିଥିଲା ତାପରେ କଟଅଫ୍ କେତେ ଯିବ ତାର ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଆନ୍ସର୍ କି ରଙ୍ଗ ରହିଛି। ତ ସମସ୍ତେ OPSCକୁ ମେଲ୍ କରିଛନ୍ତି, ଦେଖିବା ସେଇଟା ଆପଣମାନଙ୍କର କ'ଣ ଓମିଟ୍ କରାହେଉଛି ନା ଆପଣମାନଙ୍କର ଇଭାଲୁଏଟ୍ କରାହେବ। ଅବଭିଅସ୍ଲି ମୋତେ ଲାଗୁଛି ସେଟା ଆପଣଙ୍କ ଡେଫିନେଟଲି ଓମିଟ୍ କରିଦିଆହେବ, କାରଣ ଆପଣମାନଙ୍କୁ ଯେହେତୁ ନେଗେଟିଭ୍ ମାର୍କ ରହୁଛି, ତ ନେଗେଟିଭ୍ ମାର୍କରେ ପିଲାମାନଙ୍କର ମାର୍କ ତ କଟିଯିବ। ତ ସେଇ କେସ୍ରେ ଯଦି ସେ ଏବେ ରିଭାଇଜ୍ ଆନ୍ସାର୍ କି ନ ଦେଲା, ତ ମ୍ୟାକ୍ସିମମ୍ ଚାନ୍ସ କି ଆପଣମାନଙ୍କର ଯେଉଁ ସବୁ ଆପଣମାନେ ରେଜ୍ କରିଥିବେ ସେ ଆନ୍ସାର୍କୁ ସେ ଓମିଟ୍ କରି ଦେଇପାରେ। ତ ଆପଣମାନଙ୍କର ସେ ଅନୁସାରେ ନୂଆ ଓବିଅସ୍ଲି ବହୁତ କ୍ୱେଶ୍ଚନ୍ ଡିଲିଟ୍ ହେଇଯିବ, ତ ଆପଣମାନଙ୍କର ମାର୍କ କାଲକୁଲେସନ୍ ମଧ୍ୟ ଆପଣମାନଙ୍କର ଫୁଲ୍ ମାର୍କରୁ ରିଡକ୍ସନ୍ ହେଇଯିବ। ତ ସେଇଟା OPSC ଉପରେ ଡିପେଣ୍ଡ କରୁଛି ସେଇଟା କ'ଣ କରୁଛି। ତ ଲାଗୁଛି ଯେହେତୁ ଆପଣଙ୍କୁ ଯେହେତୁ ନେଗେଟିଭ୍ ମାର୍କ ରହୁଛି, ଡେଫିନେଟଲି ସେ କନସିଡ଼ର କରିବ, କାରଣ ବହୁତ ପିଲାମାନେ ମେଲ୍ କରିଛନ୍ତି। ତ ସେ ଡେଫିନେଟଲି ସେ ମେଲ୍ ତ ଚେକ୍ କରିବ ଯେ କ'ଣ ଇସ୍ୟୁ ହେଇଛି। ତ ଆଶା କରୁଛି ସେ ଜିନିଷଟା OPSC କନସିଡ଼ର କରୁ, ଏବଂ ଯେଉଁ ଜିନିଷଗୁଡ଼ା ଇଜି କ୍ୱେଶ୍ଚନ୍ ଗୁଡ଼ା ଯେହେତୁ ରଙ୍ଗ ଅଛି, ତାକୁ ଡେଫିନେଟଲି କିଛି ରେକ୍ଟିଫାଏ କରାଯାଉ। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଭେକେନ୍ସି 210 ଆସିଥିଲା, ଯେଉଁଥିରେ ଆପଣମାନଙ୍କର କ୍ୟାଟେଗୋରି ୱାଇଜ୍ ଭେକେନ୍ସି ମଧ୍ୟ ରହିଥିଲା, ଯେଉଁଥିରେ UR ପାଇଁ 110, SCBC 24, SC 34 ଆଉ ST 47। ଦେଖନ୍ତୁ, ମୁଁ ଏହାର ଭିଡ଼ିଓ ମଧ୍ୟ ପ୍ରିଭିୟସ୍ ଟାଇମ୍ ନେଇକି ଆସିଥିଲି, କହିଥିଲି ଯେ ଆପଣମାନଙ୍କର ଏପ୍ରୋକ୍ସିମ କଟ୍ଅଫ୍ ଆପଣଙ୍କ UR ପାଇଁ 320 ପ୍ଲସ୍ ପାଖାପାଖି ଯେଉଁ ପିଲାମାନେ ବି, ଏଇଟା ମିନିମମ୍, ମାନେ ମିନିମମ୍ ଯେଉଁମାନେ ବି ଏତିକି ସ୍କୋର କରୁଥିବେ, ଡେଫିନେଟଲି ତାଙ୍କର ଚାନ୍ସ ବହୁତ ବେଶୀ ଅଛି, କାରଣ ଆପଣମାନଙ୍କର ସେମିତି ହିଁ କ୍ୱେଶ୍ଚିନ୍ ଆସିଥିଲା। ନନ୍ ଟେକ୍ନିକାଲ ଏତେ କିଛି ବହୁତ କିଛି ଟପ୍ ଥିଲା, ଏବଂ ତା'ର ଭାଷା ସିଲାବସ୍ ଅନୁସାରେ ଏତେ ଜିନିଷ କଭର୍ କରିବା ଗୋଟେ ପିଲାକୁ ଏତେ ଇଜି ପ୍ରୋସେସ୍ରେ କରିପାରିବନି। ତ ସେଥିପାଇଁ ମୋତେ ଲାଗିଲା କି ଆପଣମାନଙ୍କର ଏ ଅନୁସାରେ ହିଁ କଟ୍ଅଫ୍ ଯିବ। ତ ଦେଖନ୍ତୁ, ଆପଣଙ୍କର ମେଲ୍ରେ 320 ପ୍ଲସ୍, ଫିମେଲ୍ରେ 310 ପ୍ଲସ୍ UR ପାଇଁ। ମୋତେ ଲାଗୁଛି SCBCରେ ଆପଣମାନଙ୍କର କଟ୍ଅଫ୍ ଟିକିଏ ବେଶୀ ଯାଇପାରେ। ମୁଁ ପ୍ରିଭିୟସ୍ ଟାଇମ୍ ଆପଣଙ୍କୁ SCBCରେ ଦେଖିନଥିଲି, କିନ୍ତୁ ମୋତେ ମ୍ୟାକ୍ସିମମ୍ ଲାଗୁଛି ଏବେ ଯେତେ ବି ଆପଣମାନଙ୍କ UR ପିଲାମାନେ ଅଛନ୍ତି, ସମସ୍ତେ SCBC ସାର୍ଟିଫିକେଟ୍ କାଢ଼ିକି SCBCରେ ଆପ୍ଲାଏ କରୁଛନ୍ତି ଯେ ଚାକିରି ପାଇବେ, କିନ୍ତୁ ସେଥିପାଇଁ ଆପଣମାନଙ୍କର SCBCରେ ପିଲା କମ୍ପିଟିସନ୍ ବେଶୀ ହେଇଯାଉଛି। ତ ସେଥିପାଇଁ ଦେଖୁଥିବେ SCBCରେ କଟ୍ଅଫ୍ ଟିକିଏ ବେଶୀ ଯାଉଛି, ଅଦରୱାଇଜ୍ UR ସାଙ୍ଗରେ ସେମ୍ ଯାଉଛି। ତ ମୋତେ ଏଥିରେ ବି ଲାଗୁଛି, କାରଣ ଆପଣଙ୍କର ଭେକେନ୍ସି 24 ଅଛି, ମାନେ ପିଲା ବହୁତ ବେଶୀ ଅଛନ୍ତି। ମୁଁ ପୋଲ୍ ମଧ୍ୟ କରିଥିଲି, ତ ସେ ଅନୁସାରେ ମୋତେ ଲାଗୁଛି କି ଆପଣଙ୍କର SCBC ମେଲ୍ 330 ପ୍ଲସ୍, ଫିମେଲ୍ 315 ପ୍ଲସ୍, ସେଭଳିଆ SCରେ ଆପଣମାନଙ୍କର ମେଲ୍ରେ 305 ବା 300 ଭାବ ଯେଉଁମାନେ ବି ଅଛନ୍ତି SCରେ ଚାନ୍ସ ଅଛି, ଫିମେଲ୍ରେ 295 ପ୍ଲସ୍, ଏସ୍ଟିରେ ସେଭଳିଆ ଏସ୍ଟିରେ ଆପଣମାନଙ୍କର ଦେଖନ୍ତୁ ଭେକେନ୍ସି 47 ଅଛି। ତ ପୋଲ୍ ମଧ୍ୟ ମୁଁ କରିଥିଲି, ଦେଖିଲି ଯେ ଆପଣମାନଙ୍କର 250 ପ୍ଲସ୍ ଯେଉଁମାନେ ବି ଅଛନ୍ତି ତାଙ୍କର ମ୍ୟାକ୍ସିମମ୍ ଚାନ୍ସ ରହିବ, ଫିମେଲ୍ରେ ସେଭଳିଆ ଆପଣଙ୍କର 210 ପ୍ଲସ୍ ଯେଉଁମାନେ ରହୁଛନ୍ତି ତାଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି DV ପାଇଁ ଯିବାର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଜାଣିପାରୁଛନ୍ତି କଟ୍ଅଫ୍ କେତେ ଯିବ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ, ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ଫାଷ୍ଟ ଆଣିଛନ୍ତି ମୋ ଚ୍ୟାନେଲ୍ SK ଜେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଯେଉଁ ଇନଫର୍ମେସନ୍ ଆଗରେ ଇଫେକ୍ଟିଭଲି ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।